ବାଣ ଫୁଟିଛି, ବଣ୍ଟା ହୋଇଛି ମିଠା, ହାତକୁ ହାତ ଧରି ଖୁସି ମନେଇଛନ୍ତି ଦେଶବାସୀ। ଇଏ ଭାରତର ଉପଲବ୍ଧିକୁ ଦେଶବାସୀଙ୍କ ସମ୍ମାନର ଦୃଶ୍ୟ। ଖାଲି ଦେଶ କାହିଁକି, ରାଜ୍ୟର ପୁରଠୁ ପଲ୍ଲି ମୁନ୍ ମିଶନର ସଫଳତାରେ ଆତ୍ମବିଭୋର। କେଉଁଠି ଅନ୍ୟକୁ ମିଠା ଖୁଆଇ ତ କେଉଁଠି ପରସ୍ପରକୁ ଆଲିଙ୍ଗନ କରି ଦେଶର ଏ ଐତିହାସିକ ମୁହୂର୍ତ୍ତକୁ ସେଲିବ୍ରେଟ୍ କରିଛି ପୁରା ରାଜ୍ୟ। ଇଏ ବାଲେଶ୍ୱର ଜିଲ୍ଲାର ଦୃଶ୍ୟ। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣ କରିବା ପରେ ନୀଳଗିରି ବିଜେପି ପକ୍ଷରୁ କରାଯାଇଛି ସେଲିବ୍ରେସନ। ପରସ୍ପରକୁ ମିଠା ଖୁଆଇ ଭାରତର ଉପଲବ୍ଧିକୁ ସମ୍ମାନ ଜଣାଇଛନ୍ତି ବିଜେପି ନେତା ଓ କର୍ମୀ। ସେପଟେ ମୁନ୍ ମିଶନର ସଫଳତାକୁ ବେଶ ଧୁମ୍ଧାମ୍ରେ ପାଳନ କରିଛନ୍ତି ଫକୀରମୋହନ କନିଷ୍ଠ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ। ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୁନ୍ ମିଶନର ସଫଳତାକୁ ଧୁମ୍ଧାମ୍ରେ ସେଲିବ୍ରେସନ କରାଯାଇଛି। ଚନ୍ଦ୍ରମାମା ଗପ ଯେଉଁ ଆମେ ଶୁଣୁଥିଲୁ, ଆଜି ଗପ ସତ ହେଲା। ଗପ ହେଲେ ବି ଆଜି ସତ ହେଇଛି। ଇସ୍ରୋର ବୈଜ୍ଞାନିକମାନଙ୍କୁ ଏହି ଅବସରରେ ଆମେ ଧନ୍ୟବାଦ ଦେଉଛୁ, ଏବଂ ଇସ୍ରୋ ଜରିଆରେ ଯେଉଁମାନେ ସହଯୋଗ କରୁଥିଲେ ସେମାନଙ୍କୁ ଧନ୍ୟବାଦ ଦେବା ସହ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯିଏ ଉତ୍ସାହ ସର୍ବଦା ଦେଇ ଆସିଛନ୍ତି ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଚନ୍ଦ୍ରଯାନ ତିନି ସଫଳ ହୋଇଛନ୍ତି। ଆମେ ଆଜି ବିଶ୍ୱ ଗୁରୁ ପାଲଟି ଯାଇଛୁ। ମାନନୀୟ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଏବଂ ଯେଉଁ ଏନକରେଜମେଣ୍ଟ ଦେଇଛନ୍ତି ସାଇଣ୍ଟିଷ୍ଟମାନଙ୍କୁ, ଯେଉଁ ଭାବରେ ସେ ପ୍ରୋତ୍ସାହିତ କରିଛନ୍ତି ତାଙ୍କୁ, ସେଇଟାର ସଫଳ ଆଜି ଆମେ ପାଉଛୁ। ତେଣୁ ଏଥିପାଇଁ ଆମେ ପୁରା 140 କୋଟି ଲୋକଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତାପରେ ଅମୃତକାଳର ସୁରୁଆତ ବା ଯେଉଁ ତାର ଆରମ୍ଭ ଭାରତର ଚନ୍ଦ୍ରରେ ପାଦସ୍ଥାପିକି ହେଇଛି, ଆଉ ଏଇଟା ଭାରତ ଯେଉଁ ବିଶ୍ୱଗୁରୁର ଆଶା ନେଇକି ଅଛି ନିହାତି ଭାବରେ ହେବ, ଆଉ ନିକଟ ଭବିଷ୍ୟତରେ ହିଁ ହେବ। ଯେଉଁ ଗବେଷଣା ସଂସ୍ଥା ଦିନେ ଗୋଟେ ସାଇକେଲରେ ନେଇକି ନଡ଼ିଆ ଗଛରୁ ରକେଟ୍ ପ୍ରଥମେ ତାର ଛାଡ଼ିଥିଲା, ଆଜି ସେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଛି। ମୁନ୍ ମିଶନର ସଫଳତାକୁ ପାଳିଛନ୍ତି ଗୋପାଳପୁରବାସୀ। ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତିଭୂଷଣ ଜେନା କୁନି କୁନି ପିଲାଙ୍କୁ ମିଠା ଖୁଆଇ ଭାରତର ସଫଳତା ବିଷୟରେ କହିଛନ୍ତି। ଏହାସହ ଭାରତ ମାତା କି ଜୟ ନାରାରେ କମ୍ପି ଉଠିଛି ପୁରା ପରିବେଶ। ସେପଟେ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରରୁ ଚନ୍ଦ୍ରୟାନର ସଫଳତା ପାଇଁ ଇସ୍ରୋକୁ ଶୁଭେଚ୍ଛା ଜଣାଇଛନ୍ତି ଶ୍ରଦ୍ଧାଳୁ। ଭାରତ ମାତାର ପ୍ୟାରା ତିରଙ୍ଗା ଆଜି ଚନ୍ଦ୍ରପୃଷ୍ଠରେ ଉଡ଼ିଲା। ଏ ମୋଦିଙ୍କୁ ତ ଧନ୍ୟବାଦ, ମୋଦିଜୀଙ୍କୁ ବହୁତ ଧନ୍ୟବାଦ। ଇଏ ଭାରତର 140 କୋଟି ଲୋକଙ୍କର ଗର୍ବ ଗୌରବ, ଯେଉଁ ଦେଶ ଅନ୍ୟ ଦେଶମାନେ 16,000 କୋଟି ଟଙ୍କା ଖର୍ଚ୍ଚରେ ମଧ୍ୟ ସମ୍ଭବ ହୋଇପାରିନଥିଲା, ମାତ୍ର 600 କୋଟି ଟଙ୍କାରେ ଆମର ସ୍ୱଦେଶୀ କୌଶଳରେ ଆଜି ଚନ୍ଦ୍ରପୃଷ୍ଠରେ ଆମେ ଅବତରଣ କରିବା ଚନ୍ଦ୍ରଯାନକୁ, ଏଭଳିଆ ମୁହୂର୍ତ୍ତ ଆମ ଜୀବନରେ ଆଉ ମିଳିବ ନାହିଁ। ଗୌରବର ବିଷୟ ସମୟ ଥିଲା, ଆମେ ଭାରତୀୟମାନେ ଆମର ସଂସ୍କୃତି ଅନୁସାରେ ଆମେ ଚନ୍ଦ୍ରଙ୍କୁ ଦେବତା ବୋଲି ଭାବରେ ପୂଜା କରୁଥିଲେ। ଆଜି ଆମେ ମାନେ ସେଇ ଚନ୍ଦ୍ରରେ ପୃଷ୍ଠରେ ପହଞ୍ଚି ପାରିଛନ୍ତି, ଭାରତର ବହୁତ ବଡ଼ ସଫଳତା। ସେଥିପାଇଁ ମୁଁ ଇସ୍ରୋର ସମସ୍ତ ବୈଜ୍ଞାନିକମାନଙ୍କୁ ଆମ ଅନୁଷ୍ଠାନ ତରଫରୁ, ଆମ ଭାଇମାନଙ୍କ ତରଫରୁ ନିଶ୍ଚିତ ଭାବରେ ସାଧୁବାଦ ଏବଂ ଅଭିନନ୍ଦନ ଜଣାଇବି। କୋରାପୁଟ, ଭଦ୍ରକ, ଆଠଗଡ଼, ବାସୁଦେବପୁର, ଯୁଆଡ଼େ ଦେଖିବେ ସେଆଡ଼େ ସେଲିବ୍ରେସନର ମାହୁଲ। ବାଣ ଫୁଟାଇ, ମିଠା ବାଣ୍ଟି ଦେଶର ଖୁସିରେ ସାମିଲ ହୋଇଛନ୍ତି ସମସ୍ତେ। ଚନ୍ଦ୍ରୟାନ ତିନିର ସଫଳତାର ଖୁସିରେ ନିଜକୁ ହଜାଇ ଦେଇଛନ୍ତି ରାଜ୍ୟବାସୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।